যাবতীয় জিনিস তোমার টেস্ট করা হব ঠিয়ারে ঠিয়ারে। এ যন্ত্রକୁ কিଏ ତିଆରି କରିଛି ବେଶ ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ନାମ ନଉଥିବ ହଲେଇ ହଲେଇ। ସାରେ ସାର୍ ସାରେ ଡାକ୍ତର ସାର୍ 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 ନାହାନ୍ତି ନା କ'ଣ? ସାର୍ ନାହାନ୍ତି କି ନର୍ସ ଫର୍ସ କେହି ଦେଖା ଯାଉନାହାନ୍ତି, ପୁରା କ୍ଲିନିକ୍ ଫାଙ୍କା। କୁଆଡ଼େ ଯାଇ ସାରେ ଡାକ୍ତର ସାର୍? ନା ଆଜି ମୋତେ ସମୟ ମିଳିଛି ମାନେ ମୁଁ ଆଜି ଟିକେ ଦେହ ଦେଖେଇ ଦେଇକି ଯିବି। ଖାଇଲା ବେଳକୁ ହଜମ ହେଉନି, ଗ୍ୟାସ୍ ହେଇଯାଉଛି, ନାଳ ହେଇଯାଉଛି, ଖାଲି ଆମ୍ବିଳା ଢକାର ମାରୁଛି, ଦୁନିଆ ଟ୍ରବୁଲ୍ ମୋର ବାହାରିଲାଣି। ମୁଁ ଆଜି ସମୟ ପାଇଛି, ସାର୍ଙ୍କ ପେଟ ଦେଖେଇବି ତାପରେ ଏଠୁ ଯିବି। ସାରେ ସାରେ ହଉ ଆପଣ ଯେତେବେଳେ ଆସନ୍ତୁ ଆସନ୍ତୁ, ମୁଁ ଆଜି ଏଇଠି ବସିଲି, ଦେହ ଦେଖେଇ ସାରିଲା ପରେ ମୁଁ ଯାଇକି ଯିବି। ଖେଳେ ବଡ଼ ଇଞ୍ଜେକ୍ସନଟା ଗଳିଗଲାରେ। ସାର୍ ଏଇଟା ମଣିଷ ଇଞ୍ଜେକ୍ସନ ନା ଗାଈ ଗୋରୁ ଇଞ୍ଜେକ୍ସନ? ଏବେ ମଣିଷ ମାରିଦେଲା। ଆରେ ଏଇଟା କ'ଣ ସାର୍? ଏଇଟା କି ଯନ୍ତ୍ର ଏବେ? ଏଇ ଯନ୍ତ୍ର ସାହାଯ୍ୟରେ ଡାକ୍ତର କହିଦେଉଛି ରୋଗ କ'ଣ ହେଇଛି। ଏ ଯନ୍ତ୍ରକୁ କିଏ ତିଆରି କରିଛି ବେଶ ଏ ଯନ୍ତ୍ରକୁ ଯିଏ ତିଆରି କରି ତାକୁ ଠିଆରେ ଠିଆରେ ଧନ୍ୟବାଦ। ଏଇଆକୁ ପୁରେଇ ଡାକ୍ତର ରୋଗ କହିଦେଉଛି। ଦେଖିବା ମୁଁ ଆଗେ ପୁରେଇକି ମୋଠେ ଚେକ୍ କରେ କ'ଣ ହେଉଛି। ଏମିତି ତ ସାର୍ ଦେଖୁଛନ୍ତି। ହେ ଅନେଶତ ମସିହା ବାତ୍ୟା ଭଳିଆ ହେଉଛି। ଶଳା ଛାତି ତ ଏମିତି ହେଉଛି, ପେଟ କ'ଣ ହେଉଥିବ ଦେଖେଇ। ହେ ତା ଭିତରେ ଜାଣିବ ଧଉଳି ଏକ୍ସପ୍ରେସ ଟ୍ରେନ୍ ଚାଲିଛି। ଶଳା ମାନିବାକୁ ପଡ଼ିବ ଯନ୍ତ୍ରକୁ ଆଉ। ନା ସାର୍ ତ ସବୁ ଏଇଠି ରଖିଦିଆଯାଇଛନ୍ତି। ବାସ୍ ହଉ ଦେଖିବା ସାର୍ କୁଆଡ଼େ ଯାଉଛନ୍ତି। ମୁଁ ଆଜି ବର୍ତ୍ତମାନ ଏଇଠି ସାର୍ ହେଇଯାଉଛି। ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ବାସ୍ ବଢ଼ିଆ ହେଲା। ଡାକ୍ତରଙ୍କ ଘର ନା କ'ଣ ଦେଖାଉଛି? ସାର୍ ମୁଁ ଆଜି ଦେଖିକି ଯିବି ଆଉ। ସାର୍ଙ୍କୁ ମୁଁ ଦେହ ଦେଖେଇବି। ବଢ଼ିଆ। ଆଜ୍ଞା ଆଜ୍ଞା ନମସ୍କାର। ଇଏ କ'ଣ ଆଜ୍ଞା ଆପଣ କ'ଣ ମୋତେ ନମସ୍କାର ହେଲେଣି? ମୁଁ ପୁରା ଆପଣଙ୍କୁ ନମସ୍କାର ହେବା କଥା। କାହିଁକି ମୁଁ କ'ଣ ନରେନ୍ଦ୍ର ମୋଦି? କାହିଁ ସିଏ କିଏ କି? ଆପଣ ପରା ତାଙ୍କଠାରୁ ଆହୁରି ବଡ଼। ଆପଣ କ'ଣ ଜାଣିପାରୁନାହାନ୍ତି ନା କ'ଣ? କି ଆପଣ ପରା ଡାକ୍ତର। ଜୀବନ ଦେବା ଲୋକ, ଜୀବନ ନେବା ଲୋକ। ଚାହିଁଲେ ଜୀବନ ଦେବ, ଚାହିଁଲେ ଜୀବନ ନେବ। ସବୁ ତ ଆପଣଙ୍କ ହାତରେ। ଆଉ ସିଏ କିଏ କି? ଆପଣ ବା ତାଠାରୁ ଆହୁରି ବଡ଼ ଡାକ୍ତର। ଆଜ୍ଞା ଡାକ୍ତର କିଏ? କ'ଣ ଡାକ୍ତର? ସାର୍ ଆପଣ ଡାକ୍ତର କିଏ? ଆପଣ ଗୋଟେ ଥଟ୍ଟା କରୁଛନ୍ତି ମୋତେ ଆଉ। ମୁଁ ଆଜ୍ଞା ଆପଣଙ୍କ ନାଁ ଶୁଣିବା କେବଳ ଆପଣଙ୍କ ପାଖକୁ ଆସି। ଇଏ ଶଳା ମତେ ଡାକ୍ତର ବୋଲି ଭାବି ନେଇଛି ରେ। ନାମ ନବୁ ରେ ପୁଅ। ହଁ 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 କ'ଣ ହେଇଛି? କ'ଣ ପ୍ରୋବ୍ଲେମ କୁହ? କ'ଣ ପ୍ରୋବ୍ଲେମ ତମର କୁହ? କୁହ କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି, ନାକ ବିନ୍ଧୁଛି, ଆଖିରୁ ନେଜରା ବାହାରୁଛି, କାନରୁ ପାଣି ଗଡ଼ୁଛି, ପେଟ ଟାଣୁଛି, ଛାତି ଦରଜ ହେଇଛି, ଅଣ୍ଟା ବିନ୍ଧୁଛି, ଆଣ୍ଠୁ ବିନ୍ଧୁଛି, ନା ଅନ୍ୟ କିଛି ଡିଫେକ୍ଟ ଅଛି କୁହ? ମୁଁ ଠିଆରେ ଠିଆରେ ସଲ୍ଭ କରିଦେବି। ନାଇଁ ସାର୍ ମୋର କିଛି ହେଇନି। ଆଉ ସାର୍ ମୋ ସ୍ତ୍ରୀର। ସ୍ତ୍ରୀ? ତମ ସ୍ତ୍ରୀର? ମୋ ସ୍ତ୍ରୀର ମୁଁ ବା ଗାଇନିକ୍ ସ୍ପେଶାଲିଷ୍ଟ। ଆଜ୍ଞା ଗାଇନିକ୍ ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ। ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇକି ଯାଇଛି, ସିଏ ତ ସିଏ ଆଉ 10-15 ଜଣ ମାଇପଙ୍କୁ ଗାଟ ରାଖିକି ଆଣିଛି। ମୁଁ ସ୍ତ୍ରୀ ଲୋକମାନଙ୍କୁ ଭଲ ଠିଆରେ ଠିଆରେ ଟ୍ରିଟମେଣ୍ଟ କରେ। ସେଇ ତ ସାରେ ମୋ ସ୍ତ୍ରୀ କହିଲା ସେ ଠିଆରେ ଠିଆରେ ସାରେ ଭାରି ଭଲ। ଥରେ ଦେଖିଲା ମାତ୍ରେ ଆଉ ରୋକି ହଉନି। ତାପରେ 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 ମୁଁ ନାରୀ ବିଶେଷଜ୍ଞ। ଆଜ୍ଞା ମୁଁ ଜାଣିଛି। ଭଲ ଟ୍ରିଟମେଣ୍ଟ କରେ ନାରୀମାନଙ୍କୁ। ଗାଇନିକ୍ ସ୍ପେଶାଲିଷ୍ଟ। ମୋ ନାଁ ଚାରିଆଡ଼େ ଶୁଣିଥିବ। ହଁ ଠିଆରେ ଠିଆରେ ସାରେ ସବୁଆଡ଼େ ତ ଠିଆରେ ସାରେ। ଆଉ ମୁଁ କ'ଣ ତମ ଅଧିକା ବୁଝେଇ? ତମ ସ୍ତ୍ରୀ? ଆଜ୍ଞା ଡାକ ଡାକ ଡାକ। ଆଜ୍ଞା ମୁଁ ସେ ବାଟରେ ଛିଡ଼ା ହେଲା ତମକୁ ଦେଖିବି ସାର୍ ଅଛନ୍ତି କି ନାହିଁ। ଇଏ ଭାନୁମତୀ, ଭାନୁମତୀ। ଆରେ ସାର୍ କହିଲେନି ଏବେ ତେଲ ଲଗେଇକି ଭିତରକୁ ଆସ। ଦେଖିବ ତମ ସ୍ତ୍ରୀ ଆସ। ଆଜ୍ଞା ଆଜ୍ଞା ଟିକେ ଟ୍ରବୁଲ୍ ରହିଯାଇଛି, ଆପଣ ଚେଷ୍ଟା କଲେ ଭଲ ହେଇଯିବ। ବ୍ୟସ୍ତ ହବାର ନାହିଁ। ଆଚ୍ଛା ଆଚ୍ଛା ମୋ ଠାରୁ ଯିଏ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛି ନା। ଆଜ୍ଞା ଆଜ୍ଞା ଥରେ ଶୁଣିଥିବ। ଆଜ୍ଞା ଲୋକମାନେ କଥା ହଉନାହାନ୍ତି? ଶୁଣୁଛି ମାନେ ସ୍ତ୍ରୀ ଲୋକ ପୁରା ଲାଇନ୍ ଦଉଛନ୍ତି କହିଲେ। ମୁଁ ବା ଗାଇନିକ୍ ସ୍ପେଶାଲିଷ୍ଟ, ନାରୀ ରୋଗ ବିଶେଷଜ୍ଞ। ଆଜ୍ଞା ଆଜ୍ଞା ମୁଁ ଜାଣିଛି ଜାଣିଛି। କାଇଁ ତମ ସ୍ତ୍ରୀ କାଇଁ? ନାଇଁ ସାର୍ ସେପଟେ ନୁହେଁ ସାର୍। ଆଉ ସାର୍ ଏପଟେ। କାଇଁ କାଇଁ କାଇଁ? ଆଜ୍ଞା
ସାରେ ସେପଟେ ନୁହେଁ ସାରେ କୋଉ ପଟେ? ସାରେ ଏପଟେ ହିଁ ମୁଁ ଗୋଟେ ଡକ୍ଟର, ମତେ ପଟ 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 କହୁଛି। ମୁଁ କ'ଣ ତ ଥଟା ହେବି? ତୁ ଥଟା କରୁଛୁ, ପଟ ପଟ କ'ଣ କହୁଛୁ? ମୁଁ ଗୋଟେ ଡକ୍ଟର। ନାଇଁ ସାର୍ ଆପଣ ଡକ୍ଟର ମୁଁ ଜାଣୁଛି ଯେ ମୁଁ ଥଟ୍ଟା କରୁନି, ମୁଁ ସତ କଥାଟା କହିଲି। ଆପଣ ସେପଟେ ଭୁଲ ଦେଖିଲେ ତ ମୁଁ ଏପଟେ ବୁଲେଇ ଦେଲି। ଆପଣ ସେପଟେ ନୁହେଁ ଏପଟେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ ସାରେ ମୋ ସ୍ତ୍ରୀ ସାରେ ଭଲ ଭଲ ଭଲ, ତମ ସ୍ତ୍ରୀ ଭଲ, ତମ ସ୍ତ୍ରୀର ସବୁ ଠିଆରେ ଠିଆରେ ଭଲ। ସାରେ ଟିକେ ଦେଖନ୍ତୁ ସାରେ। ମୁଁ ଆଉ କ'ଣ କରୁଛି କି, ମୁଁ ତ ଦେଖୁଛି ଆଉ। ନାଇଁ ସାର୍ କଥା କ'ଣ କି, ବାହାଘର 7.5 ବର୍ଷ ଉପରେ ହେଇଗଲାଣି ସାରେ। ପିଲା ଛୁଆ ତ ଦୂରର କଥା, କଷିବ କେଟେ କହୁଥିଲା ଧରିଲାନି ଆଉ। ପିଲା ହଉନାହିଁ? ନାଇଁ ପିଲା ହଉନାହିଁ? ନାଇଁ ସାର୍ ପିଲା ହଉନାହିଁ। 7 ମାସରେ 7 ପିଲା ଠିଆରେ ଠିଆରେ କରିଦେବି। ପିଲା ହଉନାହିଁ। 7 ମାସରେ 7 ପିଲା? ହଁ। କ'ଣ ସାରେ ମୋ ସ୍ତ୍ରୀ ଛେଳି ନା କୁତି? 7 ମାସରେ 7 ପିଲା ଜନ୍ମ କରି ପକେଇବ? ମୋ ମେଡିସିନ ପାସ୍ ହେଇଆ। କ'ଣ ଯୋଉ ସ୍ତ୍ରୀ ଲୋକ ମୋ ପାଖରୁ ଥରେ ଟ୍ରିଟମେଣ୍ଟ ହେଇଛି, ଆଜ୍ଞା। ଭୁଲିବନି ଜୀବନ ସାରା। ସତରେ? ହଁ, ମୁଁ ଭଲ ଟ୍ରିଟମେଣ୍ଟ କରେ। ସାର୍ ମୋର କ'ଣ ଟେଷ୍ଟ କରିବେ? ତମର ବିଭିନ୍ନ ପ୍ରକାର ଟେଷ୍ଟ ହବ, ବହୁତ ଜିନିଷ ତମର ଟେଷ୍ଟ ହବାର ଅଛି। ତମର ମୁଣ୍ଡ ବାଳ ଟେଷ୍ଟ ହବ, କାଳେ ସେ ଛୁଆର ବାଳ ଉଠୁଛୁ କି ନାହିଁ। ଆଖି ଟେଷ୍ଟ ହବ, କାଳେ ସେ ଛୁଆକୁ ଦେଖାଯାଉଛି ନାହିଁ। ଦାନ୍ତ ଟେଷ୍ଟ ହବ, ସେ ଛୁଆର ଦାନ୍ତ ଉଠିବ କି ନାହିଁ। କାନ ଟେଷ୍ଟ ହବ, କାଳେ ସେ ପିଲାକୁ ଶୁଭୁଛି କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ସେ ପିଲାକୁ ଏଡ୍ସ ଅଛି। ମାନେ ଯାବତୀୟ ଜିନିଷ ତମର ଟେଷ୍ଟ କରାହବ ଠିଆରେ ଠିଆରେ। ସାର୍ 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 ଅସଲ ଜିନିଷଟା ଛାଡ଼ି ଦେଇଗଲେ କହିଲେନି ତା ଭିତରେ। କୋଉ ଜିନିଷ? ପେଟ ପିଲାଟା ତା ଭିତରେ ରହିବ, ଆଗେ ସେଇଟାକୁ ଟେଷ୍ଟ କରିବେ। ମୁଁ ଏମିତି ଅନେକ ଜିନିଷ ଛାଡ଼ି ଦେଇପାରେ। ଆଜ୍ଞା ମୁଁ ତମ ସ୍ତ୍ରୀର କ'ଣ ଟେଷ୍ଟ କରିକି, ମୁଁ କ'ଣ ତମକୁ କହିକି ଟେଷ୍ଟ କରିବି? ନା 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 ନାଇଁ, ତମ ସ୍ତ୍ରୀର ବହୁତ ଜିନିଷ ଟେଷ୍ଟ ହବ। ସାର୍ ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ଅଣ୍ଡାରେ ଟେଷ୍ଟ କରନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ହେଲେ ସାର୍ ମୋର ଯେମିତି ହେଲେ ପିଲାପିଲି ଗୋଟେ ଦରକାର। ହେଲା ତ ହେଲା ତ ହେଲା ତ କ'ଣ ହେଲା ତ? ହେଲା ତ ଏଇ ତ ଆପଣ ଖାଲି ହେଲା ତ କହିଲେ କ'ଣ ହେଉଛି? କାହିଁ ହେଉନି ତ? ଆପଣ ବା ଦେଖିନାହାନ୍ତି। ଆଉ ତାହେଲେ ତମେ ଦେଖା ଆଉ କ'ଣ? ସାର୍ କ'ଣ ଦେଖେଇବି? ତମକୁ ଯାହା ଭଲ ଲାଗୁଛି ସେଇଆକୁ ଦେଖଉ ନା। ନାଇଁ ନାଇଁ, ଆପଣଙ୍କୁ କ'ଣ ଭଲ ଲାଗୁଛି କହିଲେ ସିନା ମୁଁ ଦେଖେଇବି। ତାହେଲେ ତମେ ଗୋଟେ କଥା କର, କ'ଣ? ହାତ ଦେଖା, ମୁଁ ତମ ନାଡି ଚିପିକି ଦେଖିବି। ହଉ ଦେଖ। ଇଏ ତ ତା ଦେଇ ଘଷି ହେଇଯାଉଛି ଆଉ, ସିଏ ନେସିକିରି ଧରିବନି କାହିଁକି? ସାରି ସାରି ବାଜିବ। ହୋ ବାଜୁ ବାଜୁ, ଆକୁ ବାଜିଲେ ଭଲ ଲାଗୁଛି, କହିଲା ବାଜୁ। ସାରି ବାଜିବ। କ'ଣ ବାଜିବ? 4ଟା ବାଜିବ। ମଲା ଜମାରୁ ବାଜିନେ, 4ଟା ଆସିଲା କୋଉଠୁ? ଓ ସାରେ ଘଣ୍ଟାରେ 4ଟା ବାଜିବ। 4ଟା ବାଜୁ, 6ଟା ବାଜୁ, 9ଟା ବାଜୁ, ସାର୍ କ'ଣ ହେଲା? କ'ଣ ହେଲା? କିରେ 6ଟା ବେଳେ ବା ଲାଷ୍ଟ ବସ୍, ଆମେ ଗାଁକୁ ଯିବା ନା ଏଇଠି ରହିବା ନା? କ'ଣ କ'ଣ ଆପଣ କ'ଣ ଆପଣ ଡାକୁଛନ୍ତି କି? ମୁଁ ଡକ୍ଟର, ତୁ ମତେ କ'ଣ ଭାବିଲୁ କି? ନାଇଁ ମୁଁ ଆପଣ ରାଗନ୍ତୁନି। ଆପଣ ଡାକୁଛନ୍ତି କି? ହେଇଯିବା କୋଉ କାମକୁ ତ ହେଲନି। 7 ବର୍ଷରେ ଗୋଟେ ଛୁଆ ବି ଦେଲନି, ସାରୁ କାହିଁକି ବିରକ୍ତ କରୁଛ? ସାର୍ ଆପଣ ଡାକ୍ତର, ଆପଣ ଯାହା ଟେଷ୍ଟ କରିବା କଥା କରନ୍ତୁ, ହେଲେ ମୁଁ ଆଜି ଗାଁକୁ ଯିବିନି। ମୁଁ ଆଜି ଟେଷ୍ଟ କରିକି ହିଁ ଯିବି। ଟେଷ୍ଟ କରିକି ଯିବ ତେଲ ଲଗେଇକି? ଗାଁକୁ ଯିବନି, ଏଠି ରହିବ କୋଉଠି? କୋଉଠି ରହିବି? ସାରଙ୍କ କ୍ଲିନିକରେ ରହିବି, ନହେଲେ ସାର ବାରଣ୍ଡାରେ ଶୋଇବି, ନହେଲେ ସାରଙ୍କ ଘରେ ରହିଯିବି। नो प्रॉब्लम नो प्रॉब्लम नो प्रॉब्लम। मोर घर अच्छी, डबल बेड अच्छी, डबल तकिया अच्छी, डबल बेड सीढ़ी अच्छी, रोषे सरंजाम अच्छी, गैस अच्छी, पुरुष मूत्रालय नारी मूत्रालय। ठियारे ठियारे बसिबो, ठियारे ठियारे मुतिबो, नले बसिकी मुतिबो, सब जिनिस अवेलेबल हियर। हेठी देखलटी सारଙ୍କ ଘରେ ସବୁ ଡବଲ ଅଛି। ମୁଁ ପୁରା ଦେଖୁ ଦେଖୁ ଜାଣି ସାରିଥିଲି ସାରଙ୍କୁ। କ'ଣ ଜାଣିଛି ସାରଙ୍କ ଭିତରେ ସବୁ ଡବଲ ରଖିଛନ୍ତି ବୋଲି? ଡବଲ ଖଟିଆ, ଡବଲ ତକିଆ, ଡବଲ ବେଡ, ଡବଲ ମୂତ୍ରାଳୟ, ସବୁ ତ ଡବଲ। ସବୁ ସାର ତ ଡବଲ ରଖିతే ଆମେ କୁଆଡେ ଯିବା କାହିଁକି? ନା, ନା। କାହିଁ ବାହାରେ ପଇସା ଦେଇକି ରହିବା? ସାରଙ୍କ ଘରେ ରହିଯିବା, ବା ସେ ରୋଗ ଦେଖି। पुरुष प्रवेश निषेध ओडिया रे पूरा परिष्कार गेट लिखाई पड़ी आसतब। ओनली लेडीज, पुरुष एठी पसी परिबे नहीं। हाँ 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 लिखाई ई सारी आपण कौन पुरुष नुह कि? क्लिनिक मोर मु पुरुष जा तू एत कथा मुंड पुरुष कहीं आप रागुचंद रागिला बेला कथा कहूँ रागिबिनी नहीं कौन रागिला बेले मुझे कहली आपण तम स्त्री एठी रहइबो ट्रीटमेंट हबो डेलीवरी करिवो पिला को काखे कि ठियारे ठियारे जीवो ताने मो स्त्री एठी रहइबो मु सियाडे कुआडे जाई बाहर रहिबी ना भलो आ मु भकुआ आ सळा मो स्त्री रही एठी आकर तेल लगइबो
ମୁଁ ଯାଇ ବାହାରେ 12 ଓଳି ଶୁଣି ପିଟା ହେଇପାରିବି ନାଇଁ ଆମର ଛୁଆ ପିଲା ଦରକାର ନାହିଁ ରେ ଯେତିକି ହେଲା ସେତିକି ଏଠି ରହିବା ଦରକାର ନାହିଁ ଚାଲ ଯିବା ପଡେ କାଇଁ ତମ ମୁଣ୍ଡ କଣ ଖରାପ ହେଇଗଲାଣି ମୋ ହାତ ଛାଡ ମୁଁ ଏଠି ଯିବିନି ଇରେ ଜୀବନ କାଇଁ ମୁଁ ସାର ପାଖରୁ ଛୁଆ ନେଇକି ଯିବି କଣ ତେଲ ଲଗେଇକି ଛୁଆ ନବ ଠିଆରେ ନବ ହଲେଇ ନେବି ଆଉ ହଲାନା ସେତିକି ହଲେଇବା ବନ୍ଦ କର ମୋର ଛୁଆ ଦରକାର ନାହିଁ ଚାଲ କରି ଯିବି ଚାଲ ଘରକୁ ମୋ ହାତ ଛାଡ କାଇଁ ମୋ ହାତ ଛାଡ କହୁଛି କାଇଁ ହାତ? ମୋ ହାତ ଛାଡିବ ନା ଛାଡିବନି ହାତ ନ ଛାଡେ ଛାଡ ହେଇଟି ଅନେଇଲ ସେମିତି ଯଦି ଜବରଦସ୍ତ କରିବ ହଁ। ମୁଁ ଥାନାରେ ତମ ନାଁରେ କେସ୍ କରିବି ମୋ ନାଁରେ କେସ୍ କରିବି ହଁ ଏ ମୁଁ ତମ ସ୍ୱାମୀ ମୋ ନାଁରେ କଣ କେସ୍ କରିବ ମୁଁ ତ କିଛି ଜାଣିପାରୁନି କି କଣ କେସ୍ କରିବି ଦିନ ରାତି ମତେ ମାଡ ମାରୁଛ ସେ କେସ୍ 7 ବର୍ଷର ଗୋଟେ ଛୁଆ ଦେଲାନି ସେ କେସ୍ 7 ବର୍ଷର ଥରେ ବି ମୋ ବାପ ଘରକୁ ମତେ ଛାଡୁନ ସେ କେସ୍ ଆଉ ନାରୀ ନିର୍ଯାତନା କେସ୍ ଏମିତି 13ଟା କତର କେସ୍ ଥାନାରେ ତମ ନାଁରେ ଠୁଙ୍କି ଦେବି ଯେ ହେଇଟି ଅନେଇଲ ନାମ ନଉଥିବ ହଲେଇ ପୁରା ଠିଆରେ ନା ଚାଲ 10 ବର୍ଷ ତତେ ସଜା ହବ ଚାଲ ଥାନାକୁ ଚାଲ ଇଏ ରୁହ 10 ବର୍ଷ ସଜା ହବ ବେଲ ମିଳିବନି ଓ ଡାକ୍ତର ତମେ କଣ ଥାନାକୁ ନେବାକୁ ଗଲେଣି ମତେ ମୁଁ ଥାନାକୁ ନେବେ ତମେ କିଏ ବେ ମୁଁ ବେ କଣ ବେ ମୁଁ ବେ ତୁ କିଏ ବେ ମୁଁ ପୋଲିସ ମୁଁ ଡାକ୍ତର ଗୋଟିଏ ମୋବାଇଲ ଡବଲ ସିମ୍ ପରୀକ୍ଷା କରିବାକୁ ଚାହୁଁଛୁ ପରୀକ୍ଷା କରିବୁ କଣ ପରୀକ୍ଷା କରି ଦେଖାନି ପୁଲିସ ପରୀକ୍ଷା କରି ଦେଖେଇ ଦଉଛୁ ଦେଖେ ମୁଁ ହଉଛି ଡାକ୍ତର ମୁଁ ହଉଛି ପୋଲିସ ଦିନରେ ପୋଲିସ ରାତିରେ ଡାକ୍ତର ହେଇ ଦେଖେ ଦେଖିଲୁ ସାର୍ ଡବଲ ସାର୍ ମୁଁ ଡବଲ ଏ ପୁରା ତେଲ ଲଗେଇଛି ଚାଲ ଥାନାକୁ ଚାଲ ଡବଲ ଆ ଭିତରେ ଚାକିରି ଦିନରେ ଥାନାକୁ ଶୁଣ ବିଶ୍ୱାସ କରନ୍ତୁ ଆଉ ଥାନାକୁ ଯିବା ଦରକାର ନାହିଁ ନାଇଁ ଆପଣଙ୍କ ସର୍ତ୍ତରେ ମୁଁ ସବୁ ରାଜି ଆଉ ଥାନାକୁ ଯିବା ଦରକାର ନାହିଁ ଥାନାକୁ ଗଲେ ମୋ କାମ ବଢ଼ିଯିବ ଆଜ୍ଞା ଥାନା ଫାନା କତିରୁ ମୁଁ ବହୁତ ଦୂରରେ ମୁଁ କହିବା କଥା ମୋ ସ୍ତ୍ରୀ ଆପଣଙ୍କ କତିରେ ରହିବ ତେଲ ଲଗେଇବ ଛୁଆ ଜନ୍ମ କଲା ପରେ ମତେ ଖବର ଦବ ମୁଁ ଆସିକି ନେଇଯିବି ହଁ ହଉ ହେଲା ଯାଅ ଛୁଆ ହେଲା ପରେ ମୁଁ ମିସ୍ କଲ୍ ମାରିବି ଆସିବ ଖାଲି ଛୁଆକୁ ଦେବ ନା ତା ମାଆକୁ ଦେବ ନା ତା ମା ନା ଡବଲ ଗାଈ ବାଛୁରୀ ପଘା ଖୁଣ୍ଟ ଗୋବର ସବୁ ନେଇକି ଯିବୁ ହଉ ଏଠି ରହି ତେଲ ଲଗଉଥା ଛୁଆ ହେଲେ ମତେ ଖବର ଦବ ମୁଁ ଆସିକି ଗୋଟେ କଥା କର 21 ଜିନିଷ ସବୁ ରେଡି କର କଣ 21 ନେଇକି ଆସିବି ଏକାଥରେ ସବୁ ଦୋଳି ଫୋଳି ଛୁଆଙ୍କର ଖେଳନା ସାଜ ସବୁ ରେଡି କର ଯା ହଉ ମୁଁ ଯାଉଛି ନହେଲେ ବର୍ଷିକିଆ ଠିଆ ପାଲା ବାଲା ନେଇ ଆସିବି ଆଉ ବାସ୍ ମୁଁ ଆସୁଛି ହଁ ତମେ ଯାଅ ଭଲ ତେଲ ଲଗେଇଲ ସାର୍ ସେ ତ ଚାଲିଗଲା ଆମେ ଏବେ କଣ କରିବା ଆମେ କଣ କରିବା ତମକୁ ଯାହା ଭଲ ଲାଗୁଛି ଆମେ ସେଇଆକୁ କରିବା ନାଇଁ ତମକୁ କଣ ଭଲ ଲାଗୁଛି କହିଲେ ମୁଁ କରିବି ନା ତାହେଲେ ମୁଁ ଯାହା କହିବି ସେଇଆ କରିବା ତାହେଲେ ଆମେ ଟିକେ ବର୍ତ୍ତମାନ ଏଠି ଠିଆ ପାଲା କରିବା ଚାଲ କରିବା ଠିଆ ପାଲା ଚାଲ କରିବା ଠିଆ ପାଲା ଚାଲ କରିବା ଠିଆ ପାଲା ଚାଲ କରିବା ଠିଆ ପାଲା